ଯଦି ଦୁନିଆରେ ତୁମେ ଅଧିକ କାହାକୁ ଭଲ ପାଇବାକୁ ଚାହୁଁଛ ତାହେଲେ ନିଜ ବାପା ମାଆଙ୍କୁ ଭଲ ପାଅ। କିନ୍ତୁ ଆମ ମାଆ କେତେ କଷ୍ଟରେ ଜନ୍ମ ଦେଇଥାଏ ଆଉ ବାପା କେତେ ଦୁଃଖ ସହି ଆମକୁ ବଡ଼ କରିଥାଏ। ଯଦି ଏ ଦୁନିଆରେ ଆମକୁ ଅଧିକ ଖୁସି ଦେଇପାରିବ ସେ ହେଉଛନ୍ତି ବାପା ଆଉ ମାଆ। ବାପା ମାଆ ଛଡ଼ା ଦୁନିଆରେ ଆଉ କାହାକୁ ଭଲ ପାଅନି। ବିନା ସ୍ୱାର୍ଥରେ କେବଳ ବାପା ମାଆ ହିଁ ଭଲ ପାଆନ୍ତି। ଆଉ ଗୋଟେ କଥା କହିବି, ଆଉ ତୁମେ ଯୋଉଠିକି ଯାଅ ସ୍ୱାର୍ଥ ଧୋକା ଲୁହ ଦୁଃଖ ହିଁ ପାଇବ। କିନ୍ତୁ ବାପା ମାଆ ପାଖରେ କେବଳ ଖୁସି ଭଲ ପାଇବା ସ୍ନେହ ପାଇବ। ଶେଷରେ ଗୋଟେ କଥା ସମସ୍ତଙ୍କୁ କହିବି, ପ୍ଲିଜ୍ ଫାଲତୁ ପ୍ରେମରେ ପଡ଼ି କେବେ ହେଲେ ନିଜ ବାପା ମାଆଙ୍କୁ ଅବହେଳା କର ନାହିଁ। କେବେ ବାପା ମାଆଙ୍କୁ ଭୁଲ ବୁଝ ନାହିଁ। କାରଣ ବାପା ମାଆ ଯାହା କରନ୍ତି ଆମ ଭଲ ପାଇଁ କରନ୍ତି। ତେଣୁ ବାପା ମାଆଙ୍କୁ କେବେ ଅବହେଳା କର ନାହିଁ, ଭୁଲ ବୁଝ ନାହିଁ।